ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନେ କେବଳ ଭାଗ୍ୟର ଦୋଷ ଦେଇ ବସିଯାଆନ୍ତି, ଭଗବାନଙ୍କ ଉପରେ ଦୋଷ ଦିଅନ୍ତି ତ କେତେବେଳେ ଭାଗ୍ୟ ଉପରେ ଦୋଷ ଦିଅନ୍ତି। ସେଇମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଭିଡ଼ିଓଟି ଅମୃତ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଶା କରେ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁବ ଏବଂ କାହାଣୀ ଶୁଣି ସାରିବା ପରେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟସ୍ ବକ୍ସରେ ଦେବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଥରେ ଜଣେ ନାବିକ, ଜଣେ ବ୍ୟବସାୟୀ, ଜାହାଜରେ ଯେଉଁମାନେ ବେପାର କରିବା ପାଇଁ ଯାଆନ୍ତି, ବିରାଟ ଧନୀ ଲୋକ, ସେଦିନେ ବାହାରିଲେ ଜାହାଜରେ ବେପାର କରିବା ପାଇଁ। ଜାହାଜ ନେଇ ଯାଉଥାନ୍ତି। ଧୀରେ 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 ଜାହାଜଟି ଯାଇ ଅଗାଧ ସମୁଦ୍ର ଭିତରେ ପଡ଼ିଲା। ହଠାତ୍ ପରିବର୍ତ୍ତନ ସବୁ କ'ଣ ହେଇଗଲା ଇଏ? ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ିର ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେଇଗଲା। ବେପାରୀ ଜଣକ, ବ୍ୟବସାୟୀ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କେମିତି ବଞ୍ଚେଇବେ? ଭଗବାନଙ୍କୁ ଡାକିଲେ, "ତ୍ରାହି କର, ତ୍ରାହି କର ପ୍ରଭୁ।" କୋଟି କୋଟି ଟଙ୍କାର ସମ୍ପତ୍ତି ନେଇ, ମାଲ ନେଇ ଯାଉଛନ୍ତି ସେ ବ୍ୟବସାୟ କରିବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନାକୁ କେହି ଅଟକେଇ ପାରିବେନି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ। ଯାହା ହବାର ଥିବ ବନ୍ଧୁ, ନିଶ୍ଚୟ ହେବ। କେବଳ ଆମେ ଭଗବାନଙ୍କୁ ଡାକି ଆମ ମନକୁ ଆମେ ବୁଝେଇ ଦିଅନ୍ତି। ବ୍ୟବସାୟୀଙ୍କ କ୍ଷେତ୍ରରେ ଠିକ୍ ସେଇଆ ହେଲା। ଏତେ ଜୋର ପବନ, ସାମୁଦ୍ରିକ ଝଡ଼ ଆସିଲା, ଜାହାଜଟିକୁ ଡୁବେଇ ଦେଲା ପାଣି ଭିତରେ। ନିମିଷକ ମଧ୍ୟରେ ସବୁ ଆଶା ଧୂଳିସାତ ହେଇଗଲା। ବେପାରୀ ଜଣକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ସେ ପହଁରି ପହଁରି ଯାଇ ଏକ ଦ୍ୱୀପରେ ପହଞ୍ଚିଲେ ଏବଂ ଦ୍ୱୀପରେ ପହଞ୍ଚି ଭଗବାନଙ୍କୁ ଧନ୍ୟବାଦ ଦେଲେ। କହିଲେ, "ଯାହା ହଉ ଭଗବାନ, ସମ୍ପତ୍ତି ଚାଲିଯାଇଛି, ଚାଲିଯାଇଛି, ମୁଁ ବଞ୍ଚିଯାଇଛି, ସୁରକ୍ଷିତ ଭାବରେ ବଞ୍ଚିଯାଇଛି। ଏତିକି ପାଇଁ ଆପଣଙ୍କୁ ମୁଁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।" କିଛି ଦିନ ସେ ଦ୍ୱୀପରେ ରହିବା ପରେ ସେ ଦ୍ୱୀପରୁ ଜଙ୍ଗଲରେ ଥିବା ଫଳମୂଳ ଆଣି ଖାଇ ଜୀବନ ନିର୍ବାହ କଲେ ଏବଂ ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତି, "ପ୍ରଭୁ, ମୁଁ ଏଠୁ କେମିତି ଉଦ୍ଧାର ହେବି? କେମିତି ମୁଁ ରକ୍ଷା ପାଇବି?" ଏମିତି କରୁଥାନ୍ତି, କିନ୍ତୁ ନିଜ ପ୍ରୟାସରେ ସବୁବେଳେ ଥାନ୍ତି। ଦିନେ ତାଙ୍କ ମନକୁ ଆସିଲା, ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ସେ ଗୋଟେ ଘର ତିଆରି କଲେ। ନିକଟସ୍ଥ ଜଙ୍ଗଲରୁ କାଠ ଆଣି, ଲଡ଼ା ଆଣି ଏକ ସୁନ୍ଦର ଘର ତିଆରି କଲେ। ସେଇ ଘରେ ସେ ରହିବାକୁ ଲାଗିଲେ। କିନ୍ତୁ ପୁଣି ଭାଗ୍ୟର ବିଡ଼ମ୍ବନା। ଦିନେ ହଠାତ୍ ପୁଣି ଝଡ଼ ବର୍ଷା ଆସିଲା। ବିଜୁଳି ଘଡ଼ଘଡ଼ରେ ପ୍ରକମ୍ପିତ ହୋଇଗଲା। ଚାରିଦିଗ ଅନ୍ଧକାର ହେଇଗଲା। ବ୍ୟବସାୟୀ ଜଣକ ଡରିଗଲେ। "ପ୍ରଭୁ, ତୁ ଏ କ'ଣ କଲ ତମେ? ଏଇ ଘର ଖଣ୍ଡିକୁ ଭରସା କରି ରହିଥିଲି, ଶେଷକୁ ଏଇ ଘର ଖଣ୍ଡିକୁ ବି ଆଜି ନଷ୍ଟ ହେଇଯିବ।" ଏତିକି କହୁ କହୁ ହଠାତ୍ ଏକ ବିଜୁଳି ଆସି ସେ ଘର ଉପରେ ପଡ଼ିଗଲା। ଘରଟା ଦାଉ ଦାଉ ହେଇ ଜଳିବାକୁ ଲାଗିଲା। ଠିକ୍ ଏତିକି ବେଳେ ସମୁଦ୍ର ଭିତରେ ଆଉ ଜଣେ ନାବିକ ଆସୁଥାନ୍ତି, ଜଣେ ଜାହାଜ ନେଇ ଆସୁଥାନ୍ତି। ଦେଖିଲେ, ସମୁଦ୍ର ଭିତରେ ହଠାତ୍ ସେ ଦ୍ୱୀପରେ ନିଆଁ ଲାଗିଛି। ସେ ଭାବିଲେ, ବୋଧହୁଏ କେହି ଜଣେ ନିଆଁ ଜାଳୁଛି, ଆମକୁ ସଂକେତ ଦେଉଛି ଯେ ଏଇ ଦ୍ୱୀପରେ ମୁଁ ଅଛି, ମୋତେ ଆସି ନେଇଯାଅ। ଜାହାଜ ନେଇ ମାଲିକ ସେ ଦ୍ୱୀପ ପାଖରେ ପହଞ୍ଚିଲେ ଏବଂ ସେ ଲୋକକୁ ଉଦ୍ଧାର କରିକି ଆଣିଲେ। ଲୋକଙ୍କ ଠାରୁ, ସେ ବେପାରୀଙ୍କ ଠାରୁ ସବୁ କଥା ଶୁଣି, ସେ ବ୍ୟବସାୟୀଙ୍କ ଠାରୁ ସବୁ କଥା ଶୁଣି ତାଙ୍କୁ ଉଦ୍ଧାର କରି କୂଳକୁ ନେଇକି ଆସିଲେ ପୁନର୍ବାର ତାଙ୍କ ଘରକୁ। ଏଠି କହିବାର କଥା ବନ୍ଧୁମାନେ, ଆମେ ବେଳେବେଳେ ଭାଗ୍ୟର ଦୋଷ ଦେଇ ବସିଯାଆନ୍ତି। ଭଗବାନଙ୍କୁ ଡାକନ୍ତୁ। ଭଗବାନଙ୍କ ଆଶୀର୍ବାଦରେ ସବୁ ହୁଏ, ଭଗବାନଙ୍କ କୃପାରୁ ସବୁ ହୁଏ। ଭଗବାନ ଯେଉଁ କର୍ମ ଦେଇଛନ୍ତି, ଆମେ ହାତ ଗୋଡ଼ ଯୋଡ଼ି ବସିଗଲେ ହେବନି। ଆମକୁ ଆମ କର୍ମ ହିଁ କରିବାକୁ ପଡ଼ିବ। Duty is God. ଭଗବାନ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ଆମକୁ ପ୍ୟାସନ୍ର ସହିତ କରିବାକୁ ପଡ଼ିବ, ଇଣ୍ଟରେଷ୍ଟର ସହିତ କରିବାକୁ ପଡ଼ିବ। ହାତ ଗୋଡ଼ ଯୋଡ଼ି କେହି ଭାଗ୍ୟର ଦୋଷ ଦେଲେ, ଭାଗ୍ୟ ସେ କାହାକୁ ଏଠି ସାହାଯ୍ୟ କରେ ନାହିଁ। ତେଣୁ ଆମକୁ ପ୍ରତି କ୍ଷେତ୍ରରେ ସତର୍କତାର ସହ ଆମକୁ କର୍ମ କରିବାକୁ ପଡ଼ିବ। ଆମେ ଯାହା କାର୍ଯ୍ୟ ଦିଆ ହେଇଯାଇଛି କର୍ମ, କୌଣସି କର୍ମ ଖରାପ ନୁହେଁ କି କୌଣସି କର୍ମ ଖରାପ ନୁହେଁ କି କୌଣସି କର୍ମ ମନ୍ଦ ବି ନୁହେଁ। କର୍ମ ସବୁ ମାନେ ସବୁ ସମାନ। ସବୁ କର୍ମ ଭିତରେ ଭଗବାନ ଥାନ୍ତି। ତେଣୁ କୁହାଯାଏ, duty is God. ତେଣୁ ଆମକୁ କର୍ମକୁ ଆମକୁ ବହୁତ ଇଣ୍ଟରେଷ୍ଟର ସହିତ, ଆଗ୍ରହର ସହିତ ଆମେ ତାକୁ ଯାହା ବି ଆମକୁ କାମ ମିଳିଛି, ଆମେ ତାକୁ ସମାପନ କରିବା ଦରକାର। ଦେଖନ୍ତୁ, ଯଦି ସେ ବ୍ୟବସାୟୀ ଜଣକ ସେଇ ପାହାଡ଼ ଭିତରେ, ସେ ଦ୍ୱୀପ ଭିତରେ ରହି ଭାଗ୍ୟର ଦୋଷ ଦେଇ ରହିଯାଇଥାନ୍ତେ, କୌଣସି କାର୍ଯ୍ୟ ନ କରିଥାନ୍ତେ, କୌଣସି ଉଦ୍ୟୋଗ ନ କରିଥାନ୍ତେ, ତାହେଲେ ସେ ଦ୍ୱୀପ ଭଗବାନଙ୍କ ଅଭିଶାପରୁ ହଉ କିମ୍ବା ଆଶୀର୍ବାଦରୁ ହଉ ନିଆଁ ଲାଗିନଥାନ୍ତା କି ପାଖରେ ଆସୁଥିବା ଜାହାଜର ଲୋକମାନେ ତାଙ୍କୁ ଦେଖିନଥାନ୍ତେ ଏବଂ ଉଦ୍ଧାର କରିନଥାନ୍ତେ। ଦୁଃଖ ଆଜି ଅଛି, କାଲି ସରିଯିବ। ଆଜି ଅମାବାସ୍ୟା ଅଛି, କାଲି ପୁଣି ପୂର୍ଣ୍ଣମୀ ଆସିବ। ଅନ୍ଧାର ଅଛି, ଆଲୋକ ହବ। ତେଣୁ ସମୟ ଅନୁସାରେ ସବୁ ଗଡ଼ି ଗଡ଼ି ଚାଲେ। ଆଜି ଦୁଃଖ, କାଲି ସୁଖ, କାଲି ସୁଖ, କାଲି ଦୁଃଖ, ଏମିତି ହେଇକି ଚାଲେ। ତେଣୁ ଆମକୁ ଧୈର୍ଯ୍ୟ ଧରି ଆମ କର୍ମକୁ ଆମକୁ ଠିକ୍ ଭାବରେ କରିବାକୁ ପଡ଼ିବ। ଏହି ଥିଲା ଆଜିର କଥା। ଆମେ ଯେଉଁମାନେ ଭାଗ୍ୟ ଉପରେ ଦୋଷ ଦେଇ ବସିଯାଉଛେ, ଆମକୁ ଭାଗ୍ୟ ଉପରେ ଦୋଷ ଦେଇ ନୁହେଁ, ଭାଗ୍ୟ ନୁହେଁ, କର୍ମକୁ ଆମକୁ ଦେଖିବାକୁ ପଡ଼ିବ। ଆମ କର୍ମକୁ ଆଳସ୍ୟ ପରାୟଣତା ନ ହେଇ, ଆଳସ୍ୟକୁ ତ୍ୟାଗ କରି ଆମକୁ କର୍ମ ହିଁ କରିବାକୁ ପଡ଼ିବ। ଦେଖିବେ, ଆଜି ନାହିଁ କାଲି ନିଶ୍ଚୟ ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣ ଆମ କମେଣ୍ଟସ୍ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଲେଖନ୍ତୁ ଏବଂ ଏ କାହାଣୀକୁ ଯଦି ଆମ ଅମୃତ କଥା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତେବେ ଏଇଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ ଶିକ୍ଷଣୀୟ କାହାଣୀ ସହିତ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।